ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟ ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ ଅଛି, ଏଇଟା ଆଇସିଆର୍ର ଗୋଟେ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍। ତା'ର ଆଜି 36th ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି। ଏହି ଅବସରରେ ଆମେ ବିଭିନ୍ନ ବୈଜ୍ଞାନିକ ଗୋଷ୍ଠୀ ଏବଂ ଫାର୍ମର୍ସମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କରିଛୁ। ସେଥିରେ ଆମେ କହିଛୁ ଯେ ଆମର ଯାହା ବି ୱାଟର ୟୁସେଜ୍ ହେଉଛି ଏଗ୍ରିକଲଚର୍ରେ, ତା'ର କିଭଳି ଭାବରେ ଆମେ ଏଫିସିଏନ୍ସି ବୃଦ୍ଧି କରିପାରିବା, ତା ଉପରେ ବୈଜ୍ଞାନିକମାନେ ଧ୍ୟାନ ଦିଅନ୍ତୁ। ଆପଣ ଜାଣିଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ଆମେ ୱି ୱାଣ୍ଟ ଟୁ ହାଭ୍ ଏ ସାଇନ୍ସ ଲେଡ୍ ଏଗ୍ରିକଲଚରାଲ ଟ୍ରାନ୍ସଫର୍ମେସନ୍, କୃଷିର ବିକାଶ ଆମେ ବିଜ୍ଞାନ ସମ୍ମତ କରିବା ପାଇଁ ଚାହୁଁଛୁ। ସେହି କ୍ରମରେ ଏହି ଅନୁଷ୍ଠାନର ଯାହା ବି ବୈଜ୍ଞାନିକ ସହାୟତା ଆମେ ଚାହିଁବୁ, ତାକୁ ଆଗାମୀ ଦିନରେ ଚାଷୀମାନଙ୍କର ହିତରେ ଲଗାଇବୁ ନିଶ୍ଚିତ ଭାବରେ। କାରଣ ଯଦି ଆମେ ସଷ୍ଟେନେବୁଲ ଗ୍ରାଉଣ୍ଡ ୱାଟର ୟୁସେଜ୍ ହେବ ନାହିଁ, ତାହେଲେ ଜଳସ୍ତର କମିବ ଏବଂ ତାହା ଆଗାମୀ ଦିନ ପାଇଁ ଅସୁବିଧା ସୃଷ୍ଟି କରିପାରେ। ତେଣୁ ସଷ୍ଟେନେବୁଲ ୱାଟର ୟୁସେଜ୍ ଉପରେ ଗୁରୁତ୍ୱ ଆମେ ବିଭାଗ ତରଫରୁ ବି ଦେଉଛୁ, ରାଜ୍ୟ ସରକାରଙ୍କ ତରଫରୁ ଦେଉଛୁ। ସେହି କ୍ରମରେ କ୍ଲାଇମେଟ୍ ରେସିଲିଏଣ୍ଟ ଏଗ୍ରିକଲଚର ପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ତରଫରୁ ଜାରି ରହିଛି। ଆମେ ଆଶା କରିବୁ ଯେ ଚାଷୀମାନେ ଏଇ ବିଜ୍ଞାନସମ୍ମତ ଯାହା ବି ଟେକ୍ନୋଲୋଜିଜ୍ ଅଛି, ପ୍ରାକ୍ଟିସ ଅଛି, ତାକୁ ଆହୁରି ଉପଯୋଗ କରିବେ। ଦେଶ ମେ ଅଗର ଦେଖେ ତ ୱେଷ୍ଟର୍ଣ୍ଣ ପାର୍ଟ ଦେଶ କା ଯୋ ହେ ପଶ୍ଚିମ ଭାଗ, ୱହାଁ ତ ଗ୍ରାଉଣ୍ଡ ୱାଟର କା ଲେବଲ ନିଚେ ଜା ରହା ହେ, ଲେକିନ ବାକି ସବ ଜଗେ ନିଚେ ନହିଁ ଜା ରହା ହେ। ଜେସେ ୟେ ଇଷ୍ଟର୍ଣ୍ଣ ରିଜନ୍ ହେ, ପୂର୍ବୀ ଭାଗ ହେ, ୟହାଁ ପର ଗ୍ରାଉଣ୍ଡ ୱାଟର କା ଲେବଲ ବହୁତ ନିଚେ ନହିଁ ଜା ରହା ହେ। ବଲକି ମେ ୟେ କହୁଙ୍ଗା କି ଜିତନା ପୋଟେନ୍ସିଆଲ ହେ ଗ୍ରାଉଣ୍ଡ ୱାଟର କା, ଉତନା ହମନେ ତ ଇସ୍ତେମାଲ ହି ନହିଁ କିୟା ଜେ। ଖାଲି ଭଦ୍ରକ ଜିଲ୍ଲେ କୁ ଅଗର ଛୋଡ଼ ଦେ ତ ବାକି ଔର ଜିଲ୍ଲୋ ମେ ହମନେ ତ ପୁରେ ପୁରା ଇସ୍ତେମାଲ ହି ନହିଁ କିୟା ହେ। ଅଭି ଔର ସମ୍ଭାବନାଏ ବନତୀ ହେ ଉସକି, ଲେକିନ ଯୋ ପଶ୍ଚିମ ଭାଗ ହେ ଦେଶ କା, ଉସମେ ଚୁଁକି କୁଛ ଏସି ପଲିସିଜ୍ ହେ ସରକାର କି ଜିସମେ ଫ୍ରି ମେ ବିଜଲି ଦି ଜାତି ହେ, ଉସକେ କାରଣ ଲୋକ ଅଧିକ ସେ ଅଧିକ ନିଚେ କା ଜମିନ କା ପାନି ନିକାଲନେ କେ ଚକ୍କର ମେ ରହତେ ହେ। ଔର ଅଧିକ ସେ ଅଧିକ ପାନି ଜବ ନିକାଲ ଦିଆ ତୋ ପାନି କା ସ୍ତର ନିଚେ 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 ଜାନା ଶୁରୁ ହୋତା ହେ। ଔର ସିର୍ଫ ପାନି କା ସ୍ତର ହି ନିଚେ ନହିଁ ଜାତା, ବଲକି ନିଚେ କି ଏକ୍ୱିଫର୍ ମେ ଯୋ ଆୟନ୍ସ ହୋତେ ହେ, ଆର୍ସେନିକ ହେ, ଫ୍ଲୋରାଇଡ଼ ହେ, ବୋରନ୍ ହେ, ଇସ୍ ତରହ କେ ଆୟନ୍ସ ନିଚେ ସେ ଉପର ଆ ଜାତେ, ଜମିନ କେ ଉପର ଆ ଜାତେ। ଔର କଭି କଭି ୟେ ପିନେ କେ ପାନି ମେ ବି ଚଲେ ଜାତେ। ଇସ୍ ରିଜନ୍ ମେ ହେ, କୁଛ ଭାଗ ହେ ଆସାମ କା, କୁଛ ଭାଗ ୱେଷ୍ଟ ବେଙ୍ଗଲ କା ହେ, କୁଛ ଭାଗ ଉତ୍ତରପ୍ରଦେଶ କା ହେ, ଯାହା ପାନି ମେ ଆର୍ସେନିକ ହେ। ଉସ୍ ଆର୍ସେନିକ କେ କାରଣ ୱୋ ଆର୍ସେନିକ ଫୁଡ଼ ଚେନ୍ ମେ ଜାନେ କି ସମ୍ଭାବନା ହୋତି ହେ, ଇସଲିଏ କୁଛ ଏସି ଭେରାଇଟିଜ୍ ବନା ଦି ଗଈ ହେ ଯୋ ଆର୍ସେନିକ କୋ ଅପଟେକ୍ ନହିଁ କରତି। ଆର୍ସେନିକ ପାନି କା ପାନି ମେ ରହି ଜାତା ହେ ଔର ଉସକା ଅପଟେକ୍ ନହିଁ ହୋନେ କେ କାରଣ ୱୋ ଫୁଡ଼ ସିଡ୍ କେ ଅନ୍ଦର ନହିଁ ଆତା ହେ। ଅଗର ଉସ୍ ତରହ କା ସିଡ଼ ଅଗର ଖା ଲିଆ, ଆର୍ସେନିକ କଣ୍ଟେଣ୍ଟ ସିଡ଼ ଖା ଲିଆ, ତ ଫିର ବିମାରିଆ ଲୋକଙ୍କୁ ହୋତି ହେ। କେବଳ ଇନ୍ସାନକୁ ନହିଁ, ଜାନବରକୁ ବି ଇସ୍ ତରକି ବିମାରିଆ ହୋନେ କି ସମ୍ଭାବନା ହେ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ଗହଳେ ମଧ୍ୟ ସୃଷ୍ଟି ନାଶ। ସେଇଥିରୁ ଆମେ ବୁଝୁଥିବା ଜଳର ଗୁରୁତ୍ୱ କେତେ ଆମ ପାଇଁ ଅଧିକ। ସୌଭାଗ୍ୟର କଥା ଓଡ଼ିଶାରେ ଭୁବନେଶ୍ୱରଠାରେ ଭାରତ ସରକାରଙ୍କର ଏକ ଜାତୀୟ ସ୍ତରୀୟ ଜଳ ଗବେଷଣା ପ୍ରତିଷ୍ଠାନ ଏଠି ପ୍ରତିଷ୍ଠିତ ହୋଇଛି, ଅବସ୍ଥାପିତ ହୋଇଛି, ଯେଉଁଟାକ ଓଡ଼ିଶା ପାଇଁ ଏକ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଳ ପରିଚାଳନା ପାଇଁ ଆମର ସବୁଠୁ ବଡ଼ ବିଷୟ ହେଉଛି କିଭଳି ଭାବରେ ଲୋକଙ୍କୁ ଅଧିକରୁ ଅଧିକ ଆମେ ଏ ବିଷୟରେ ସଚେତନ କରିବା। ସତ କଥା କହିବାକୁ ଗଲେ ଓଡ଼ିଶାରେ ବର୍ଷା କମ୍ ହେଉନାହିଁ। ଓଡ଼ିଶାରେ ଯେଉଁ 1450 ମିଲିମିଟରରୁ ଉର୍ଦ୍ଧ୍ୱ ବାର୍ଷିକ ରେନ୍ଫଲ୍ ହେଉଛି ସେ କିଛି କମ୍ ନୁହଁ, କିନ୍ତୁ ତାକୁ ଠିକଣା ଭାବରେ ପରିଚାଳନା କରିବା ଏବଂ ବର୍ଷା ଅନୁସାରେ ଫସଲ ଏବଂ ଫସଲର କିସମ ବାଛିବା ସେଇଟା ଆମ ପାଇଁ ଗୋଟିଏ ନିଶ୍ଚିତ ଭାବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୁଁ ଆଶା କରୁଛି ଏ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଚାଷୀ ଏବଂ ଚାଷ ସହିତ ଜଡ଼ିତ ଯେତେ ଅଂଶୀଦାର ଅଛନ୍ତି ସମସ୍ତଙ୍କୁ ନିଶ୍ଚିତ ଭାବେ ସଚେତନ କରାଇପାରିବ ଏବଂ ଏଥିପାଇଁ ମଧ୍ୟ ବୈଜ୍ଞାନିକ ଦିଗ୍ଦର୍ଶନ ମଧ୍ୟ ଦେଇପାରିବ। ଉତ୍ତରାଞ୍ଚଳ ଅଛି, ପଶ୍ଚିମାଞ୍ଚଳ ଅଛି, ମଧ୍ୟାଞ୍ଚଳ ଅଛି, ସେଠି ମଧ୍ୟ ବହୁତ ଭାବରେ ପ୍ରଭାବିତ ହୋଇଛି। ଓଡ଼ିଶାରେ ଯଦି ଆପଣ ଭୂତଳ ଜଳ ହ୍ରାସ ଦେଖିବେ ତାହେଲେ ଆମର 6ଟା ବ୍ଲକ 70%-ରୁ ଅଧିକ ଆମେ ଯେଉଁ ଭୂତଳ ଜଳ ଉତ୍ତୋଳନ କରୁଛନ୍ତି, ଯାହାକି ଚିନ୍ତାର କାରଣ ଅଛି। ଏବଂ ବିଶେଷ କରି ଯଦି ଭୁବନେଶ୍ୱର ଦେଖିବେ, ଯେହେତୁ ଭୁବନେଶ୍ୱରର ଯେଉଁ ଭୂପୃଷ୍ଠରେ ତଳେ ଆମର କଠିନ ସ୍ତର ରହିଛି ଯାହାକୁ ଆମେ ହାର୍ଡ଼ ପ୍ୟାନ୍ କହୁଛେ ବା ଆମକୁ ଇମ୍ପରଭିଆସ୍ ଲେୟାର୍ କହୁଛେ, ଯେଉଁଟାକି ପଥର ସବୁ ରହିଛି, ତେଣୁ ଆପଣ ଚନ୍ଦ୍ରଶେଖରପୁର ଏରିଆ ହେଉ, ଖଣ୍ଡଗିରି ଏରିଆ ହେଉ, କିମ୍ବା ଶହୀଦନଗର ଏରିଆ ହେଉ, ଏହିସବୁ ଏରିଆରେ ଯେଉଁ ଭୂତଳ ଜଳ ଭରଣ କମ୍ ହେଉଛି, ଉତ୍ତୋଳନ ଅଧିକ ହେଉଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ଯେତେ ସବୁ ସହରାଞ୍ଚଳରେ ଅଧିକ ଆମେ ଜଳ ଉତ୍ତୋଳନ କରୁଛେ, ସେହି ସହରାଞ୍ଚଳମାନଙ୍କରେ ଆମର ଯେଉଁ ପ୍ରଚୁର ବର୍ଷା ଜଳ ହେଉଛି ତାକୁ ଆମେ କେମିତି ସଂରକ୍ଷଣ କରିକି ଭୂତଳ ଜଳ ଭରଣ ପାଇଁ ତାକୁ ପଠାଇବା, ସେଇଟା ଆମ ସମସ୍ତଙ୍କର ଚିନ୍ତାର କାରଣ ହେବା ଆବଶ୍ୟକ।
ଏବଂ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମେ ଯେତେ ବର୍ଷା ଜଳ ପାଉଛନ୍ତି ତାକୁ ଗଡ଼ିଆ ପୋଖରୀ ଏବଂ ଅନ୍ୟାନ୍ୟ ଷ୍ଟୋରେଜ୍ ଷ୍ଟ୍ରକ୍ଚର୍ ମାଧ୍ୟମରେ ଆମେ ତାକୁ କେମିତି ଭୂତଳ ଜଳ ଭରଣ ପାଇଁ ବ୍ୟବହାର ହୋଇପାରିବ ସେଥିପାଇଁ କାର୍ଯ୍ୟ କରିବା, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାର ଯେତିକି ମାତ୍ରାରେ ଆମେ ବର୍ଷା ପାଉଛନ୍ତି ଯଦି ତାକୁ ଭଲ ଭାବରେ ବ୍ୟବହାର କରାଯିବ ଆମର ଜଳ ସମସ୍ୟା କେବେ ହେଲେ ଦେଖାଦେବ ନାହିଁ।